ମୟୂରଭଞ୍ଜର ଶେଷ ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜଦେଓ ମାଙ୍କ ଭଗ୍ନ ମନ୍ଦିରର ପୁନଃନିର୍ମାଣର ଯୋଜନା କରନ୍ତି। ପ୍ରାଚୀନ ଯୁଗର ହର ମନ୍ଦିରର ଭିତ୍ତି ଉପରେ ନୂତନ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଗେଇ ଚାଲେ। ନୂଆ ଓ ପୁରୁଣା ମୁଗୁନି ପଥରର ସମ୍ମିଶ୍ରଣରେ ମନ୍ଦିର ଗାତ୍ର ଯଥାରୀତି ନିର୍ମାଣ କରାଯାଏ। ପ୍ରାଚୀନ ଯୁଗର ବହୁ ପ୍ରାଚୀନ ମୂର୍ତ୍ତି ନୂଆ ମନ୍ଦିର ଗାତ୍ରରେ ସ୍ଥାପିତ ହୁଏ। ନୂଆ ପୁରୁଣାର ମିଶ୍ରଣରେ ସ୍ଥାପିତ ହୁଏ ନୂତନ ମନ୍ଦିର। ଆହୁରି ବି ଇତିହାସ କହେ, ତତ୍କାଳୀନ ମହାରାଜା ରାଜନୈତିକ ପରିବେଶକୁ ଲକ୍ଷ୍ୟ ରଖି ଯଥାଶୀଘ୍ର ମନ୍ଦିର କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ଫଳରେ ମନ୍ଦିରର ଚୂଡ଼ା ଭାଗଟି କେବଳ ସାଧା ମୁଗୁନି ପଥର ଦ୍ୱାରା ହିଁ ନିର୍ମାଣ କରାଯାଇଛି। ମୁଖଶାଳରେ କୌଣସି କାରୁକାର୍ଯ୍ୟ ହୋଇନାହିଁ। 1940-41 ବେଳକୁ ମାଙ୍କ ମନ୍ଦିର କାର୍ଯ୍ୟ ସମାପ୍ତ ହୋଇ ପ୍ରତିଷ୍ଠା ହୋଇଛି। ମନ୍ଦିର ଭିତରେ ମା କିଚକେଶ୍ୱରୀଙ୍କ ସବାରୁଢ଼ା ଚାମୁଣ୍ଡା ମୂର୍ତ୍ତି ଏବେ ପୂଜା ପାଉଛନ୍ତି। ଭକ୍ତ କୁହନ୍ତି, ୟା ପୂର୍ବରୁ ମା ଏଠାରେ ଏକ ଚାଳ ଘରେ ପୂଜା ପାଉଥିଲେ। ମା ଚାଳରେ ରୁହନ୍ତୁ କି କାରୁକାର୍ଯ୍ୟ ଭରା ମନ୍ଦିର ଭିତରେ, ମାଙ୍କର ମହିମା କିନ୍ତୁ ସର୍ବବ୍ୟାପୀ। ମାଙ୍କର ସବୁଠୁ ଗୋଟିଏ ସ୍ୱତନ୍ତ୍ର ପୂଜା ବା ସ୍ୱତନ୍ତ୍ର ବେଶ, ଯେଉଁଟାକି ମାଙ୍କର ଦୁର୍ଲଭ ସୁନାବେଶ। ଏ ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କର ଏ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ମାଙ୍କ ଦୁର୍ଲଭ ସୁନାବେଶ ଭକ୍ତ ଦର୍ଶନ କଲେ ନିଶ୍ଚିତ ଭାବରେ ତା ମନର ଭିତରେ ଗୋଟେ ଏମିତି ଶିହରଣ ଜାତ ହେବ, କେବଳ ଭକ୍ତ ଯିଏ ଅନୁଭବ କରିଛି ସିଏ ହିଁ ଜାଣିପାରିବ। ଏବଂ ମାଙ୍କର ଏଇ ଆସନ୍ତା ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗା ପୂଜାରେ ମାଙ୍କ ଠାରେ ସ୍ୱତନ୍ତ୍ର ପୂଜା ଚଣ୍ଡୀପାଠ ଏବଂ ସରସ୍ୱତୀ ବା ମହାପୂଜା ଅନୁଷ୍ଠିତ ହୋଇଯାଏ।